ਜੰਬੋ ਟਰੱਕ ਵਿੱਚ ਗੇੜੀ ਸੁੱਟੀ ਹਾਲੀਵੁੱਡ ਹੀ, ਦੇਸੀ ਮੁੰਡਿਆਂ ਦੇ ਸੁਣੇ ਬਾਲੀਵੁੱਡ ਮਿਊਜ਼ਿਕ ਦੀ ਵੇਵਾ ਨਾ ਭਾਲਦੇ ਕੋਫੇ ਵਾ, ਗਾਉਣਾ ਵੀ ਆਉਂਦਾ ਤੇ ਲਿਰਿਕਸ ਹੈ। ସମସ୍ତେ ଜାଣିଛେ, ସଂସ୍କୃତର ଗୋଟେ ଛୋଟ ଶ୍ଲୋକଟିଏ ଅଛି, କାକ ସ୍ନାନ ବକ ଧ୍ୟାନ ସ୍ୱନଃ ନିଦ୍ରା ତଥୈବ ଚ ଅଳ୍ପହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏଇଭଳି ଭାବେ ଭଗତ ସିଂ ମଧ୍ୟ ଜଣେ ଗୃହତ୍ୟାଗୀ ଥିଲେ। ପ୍ରତ୍ୟେକ ସଫଳତା ପାଇଥିବା ଶିଷ୍ୟମାନେ ଗୃହତ୍ୟାଗୀ ଅଟନ୍ତି। ସର୍ଦ୍ଦାର ଭଗତ ସିଂ ଭାଇ ଅଜିତ ସିଂ। ମାତ୍ର 11 ବର୍ଷ ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଣୁ ଭଗତ ସିଂ ସଦାବେଳେ ମନ ଦୁଃଖ କରୁଥିଲେ। ବାପା ମା ମଧ୍ୟ ଭାଙ୍ଗି ପଡ଼ିଥିଲେ। ଭଗତ ସିଂଙ୍କ ପାଠପଢ଼ା ଚାଲିଥାଏ। ବାପା ମା ତାଙ୍କୁ ବିବାହ ଦେଇ ବୋହୂଟିଏ ଘରକୁ ଆଣିବେ ବୋଲି ଚିନ୍ତା କଲେ। ବାପା ମାଙ୍କ ଉଦ୍ଦେଶ୍ୟ ଜାଣି ଭଗତ ସିଂ ପଢ଼ା ଛାଡ଼ି କେଉଁଆଡ଼େ ପଳାଇଗଲେ। ବାପାଙ୍କ ପାଖକୁ କେବଳ ଚିଠି ଖଣ୍ଡିଏ ଲେଖି ଦେଇଥିଲେ, "ବାପା, ମୁଁ ବିବାହ କରିବାକୁ ଚାହେଁ ନା, ଏଣୁ କଲେଜ ଛାଡ଼ି ଚାଲିଯାଉଛି। ଆପଣ ମୋ ପାଇଁ ଚିନ୍ତା କରିବେ ନାହିଁ।" ଲାହୋରରୁ ଚାଲି ଚାଲି ଆସି ଭଗତ ସିଂ ଦିଲ୍ଲୀରେ ପହଞ୍ଚିଗଲେ। ଏଠାରେ ଅର୍ଜୁନ ପତ୍ରିକାର ସମ୍ବାଦଦାତା ଭାବେ କିଛି ଦିନ କାମ କଲେ। ଏବେ ସେ ବଳବନ୍ତ ସିଂ ନାମରେ ପରିଚିତ ହେଲେ। ଭଗତ ସିଂ 1924ରେ କାନପୁରରେ ପହଞ୍ଚିଲେ। ସେଠାରେ ଦୈନିକ ଖବରକାଗଜ ପ୍ରତାପ ପାଇଁ କାମ କଲେ। ଏହି ଅଫିସରେ ଦେଶଭକ୍ତ ଗଣେଶ ଶଙ୍କର ବିଦ୍ୟାର୍ଥୀଙ୍କ ସମ୍ପର୍କରେ ଆସିଲେ। ଗଣେଶ ଶଙ୍କର ମଧ୍ୟ ଭଗତ ସିଂଙ୍କୁ ଦେଖିଲା ମାତ୍ରେ ତାଙ୍କର ସଦ୍ଗୁଣର ପରିଚୟ ପାଇଲେ। ଭଗତ ସିଂଙ୍କ ହସ ହସ ମୁହଁ, ଉଜ୍ଜ୍ୱଳ ଆଖି, ମଧୁର କଥା ଯେ କୌଣସି ଲୋକର ମନ କିଣି ନେଇ ପାରୁଥିଲା। କାନପୁରରେ ଥିଲାବେଳେ ବଟୁକେଶ୍ୱର ଦତ୍ତଙ୍କ ସଙ୍ଗେ ତାଙ୍କର ଖୁବ୍ ବନ୍ଧୁତା ହୋଇଥିଲା। ଏହି ବଙ୍ଗାଳୀ ଯୁବକ ମଧ୍ୟ ଜଣେ ବିପ୍ଳବୀ ଥିଲେ। ଦେଶ ପାଇଁ ପ୍ରାଣ ଦେବାକୁ ଶପଥ ନେଇଥିବା ଭଗତ ସିଂ ସଙ୍ଗେ ସଙ୍ଗେ ତାଙ୍କର ବନ୍ଧୁତା ମଣି କାଞ୍ଚନ ମିଳନ ପରି ହୋଇଗଲା। ସେ ସମୟରେ ଗଙ୍ଗା ଓ ଯମୁନା ନଈରେ ପ୍ରବଳ ନଦୀ ବଢ଼ି ଆସିଥାଏ। ଗ୍ରାମାଞ୍ଚଳ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥାନ୍ତି। ଘର ଦ୍ୱାର ଭାଙ୍ଗି ଯାଉଥାଏ। ଲୋକମାନଙ୍କର ସେବା କରିବାରେ ଭଗତ ସିଂ ଓ ବଟୁକେଶ୍ୱର ଦତ୍ତ ଦୁଇ ଜଣ ଦିନରାତି ଲାଗି ପଡ଼ିଥାନ୍ତି। ଚାରିଆଡ଼େ ଲୋକେ ବଟୁକେଶ୍ୱର ଏବଂ ଭଗତ ସିଂଙ୍କର ଦେଶ ସେବାର କଥା ଚର୍ଚ୍ଚା କରୁଥାନ୍ତି। ଦୁହିଁଙ୍କର ପ୍ରଶଂସା ସାରା କାନପୁର ସହରରେ ବ୍ୟାପି ଯାଇଥାଏ। ଏହି ସମୟରେ ଦୁଇ ଦେଶଭକ୍ତ ଅନ୍ୟ ଜଣେ ଦେଶପ୍ରେମୀ ଚନ୍ଦ୍ରଶେଖର ଆଜାଦଙ୍କ ସାକ୍ଷାତ ପାଇଲେ। ସତେ ଅବା ଗଙ୍ଗା, ଯମୁନା ଓ ସରସ୍ୱତୀର ଅପୂର୍ବ ମିଳନ ହୋଇଗଲା। ଦେଶକୁ କିପରି ଇଂରେଜ କବଳରୁ ମୁକ୍ତ କରିବେ, ଏହି ଚିନ୍ତାରେ ତିନି ଜଣ ବୁଡ଼ି ରହିଲେ। ଗଣେଶ ଶଙ୍କର ଭଗତ ସିଂଙ୍କୁ ଏକ ରାଷ୍ଟ୍ରୀୟ ବିଦ୍ୟାଳୟରେ ମୁଖ୍ୟ ଅଧ୍ୟାପକ ଭାବେ ରଖାଇଦେଲେ। ଏହି ଦାୟିତ୍ୱ ଭଗତ ସିଂ ଖବ ଦାୟିତ୍ୱ ସହ ତୁଲାଇଥିଲେ। ଖବ ଅର୍ଥାତ୍ ଖବରକାଗଜର ଦାୟିତ୍ୱ ସହିତ ଭଗତ ସିଂ ଏହି ମୁଖ୍ୟ ଅଧ୍ୟାପକର ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ਵੇਖ ਦੁਨੀਆ ਏ ਮੱਚਦੀ, ਮਚਾਉਣੀ ਜੇ ਹੋਰ ਹੈ। ਵੱਖਰਾ ਸਟਾਈਲ ਬੀਬਾ, ਵੱਖਰੀ ਜੀ ਤੋਰ ਹੈ ਨੀ। ਮੱਸੋ ਬਾਹਰ ਚੱਲਦੇ ਨੀ, ਸਾਡੀ ਗੱਲ ਹੋਰ ਹੈ ਨੀ। 24 7 ਚਿੱਲ ਮੋਡ ਰਹਿੰਦੀ ਸਾਨੂੰ।